ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ଆହୁରି ତିନିଦିନ ଥରାଇବ ଅସହ୍ୟ ଜାଢ଼ ଦଶରେ ବର୍ଷା ସମ୍ଭାବନା ସୁମିତ ତପସ୍ୱଲୀ ବିବାଦ ମାମଲାରେ ଆଜି ଆସିବ ରାୟ ତେୟାଳିଶ ଦିନର ଧାରଣାରେ ଆଜି ହେବ କି ଅନ୍ତ ଓଡ଼ିଶାରେ କରୋନାର ଲମ୍ବା ଡିଆଁ ଏକାଥରକେ ଛଅଶହ ଅଶୀ ପଜିଟିଭ୍ ଆନ୍ତର୍ଜାତିକ ମହିଳା ବ୍ୟାଡ଼ମିଣ୍ଟନ ଖେଳାଳି ଋତୁପନ୍ନା ପଣ୍ଡାଙ୍କୁ ଏକଲବ୍ୟ ପୁରସ୍କାର ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ପଞ୍ଜାବ ଗ୍ରସ୍ତ ଶିଳାନ୍ୟାସ କରିବେ ବୟାଳିଶ ହଜାର ସାତଶହ ପଚାଶ କୋଟିର ବିକାଶମୂଳକ ପ୍ରକଳ୍ପ ପାଟଣାରେ ପୁଣି ବାସ୍ତରି ଜଣ ଡାକ୍ତର କରୋନା ପଜିଟିଭ୍ ସ୍ୱାସ୍ଥ୍ୟସେବା ନେଇ ଚିନ୍ତା ବଢ଼ିଲ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତର ପୂର୍ବାଞ୍ଚଳ ଗ୍ରସ୍ତ ଆଜି ମଣିପୁର ତ୍ରିପୁରାରେ ଶିଳାନ୍ୟାସ ଓ ଲୋକାର୍ପଣ କରିବେ ଏକାଧିକ ପ୍ରକଳ୍ପ କିଶୋର ଟିକାକରଣ ପ୍ରଥମ ଦିନରେ ଟିକା ନେଲେ ଚାଳିଶ ଲକ୍ଷ ପିଲା ମହାରାଷ୍ଟ୍ରରେ କରୋନା ସକ୍ରିୟ ଦିନକରେ ବାର ହଜାରରୁ ଉର୍ଦ୍ଧ୍ୱ ସଂକ୍ରମିତ ଅଠଷଠି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ସଂକ୍ରମଣକୁ ଦେଖି ସତର୍କ ହେଲେ ସରକାର ଏଣିକି ଅଧା କର୍ମଚାରୀରେ ଚାଲିବ ଅଫିସ୍ କେନ୍ଦ୍ର ସରକାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ବାଲ କୋଭିଡ୍ ପଜିଟିଭ୍ ଭାରତୀୟ ସେନାର ପରାକ୍ରମରେ ଚୀନ୍ ଭୟଭୀତ ପଙ୍ଗାଙ୍ଗ ସୁ ଲେକ୍ ହ୍ରଦରେ ପାଖରେ ବ୍ରିଜ୍ ବନାଉଛି ପିଏଲ୍ଏ ଏଲ୍ଏସି ଚୀନ୍ ଜୁଟାଇଲା ଷାଠିଏ ହଜାର ସୈନିକ ଲଦାଖରେ ସେନା ବଢ଼ାଇଲା ଭାରତ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ପତ୍ନୀଙ୍କୁ ଆକ୍ରମଣ ଗୁଳିମାଡ଼ କଲେ ଦୁର୍ବୃତ୍ତ ଆପୁଲ ରଚିଲା ଇତିହାସ ପ୍ରଥମ କମ୍ପାନୀ ଭାବେ ଥ୍ରୀ ଟ୍ରିଲିୟନ୍ ଡଲାର୍ ମାର୍କେଟ ଭ୍ୟାଲ୍ୟୁ ତାଲିକାରେ ଯୋଡ଼ି ହେଲା ଆପୁଲ ଆମେରିକାରେ ଗତ ଚବିଶ ଘଣ୍ଟାରେ ଦୁଇ ପଏଣ୍ଟ ନଅ ସାତ ଲକ୍ଷ ସଂକ୍ରମିତ ବ୍ରିଟେନ୍ରେ ଦେଢ଼ ଲକ୍ଷ ନୂଆ ପଜିଟିଭ୍ ଦ୍ୱିତୀୟ ଟେଷ୍ଟରେ ସେଞ୍ଚୁରୀ ଆଣିଲେ ପରାଜୟ ପରେ ଫର୍ମକୁ ଫେରିଲା ଦକ୍ଷିଣ ଆଫ୍ରିକା ପ୍ରଥମ ଦିନରେ ଭାରତର ଦୁଇଶହ ଦୁଇର ଅଲ୍ଆଉଟ ଆଇଏସ୍ଏଲ୍ Mumbai ke Kerala, Odisha.